ହାତରେ ତ୍ରିଶୂଳ, ମୁଣ୍ଡରେ ଜଟା, ଡମ୍ବରୁ ବଜେଇ ନୃତ୍ୟ କରୁଛନ୍ତି କୁନି ମହାଦେବ। ସାଥିରେ ଅଛନ୍ତି ମାତା ପାର୍ବତୀ। ଏହି କୁନି ଶିବ ପାର୍ବତୀଙ୍କ ନୃତ୍ୟ ଏବେ ଦଣ୍ଡଯାତ୍ରାରେ ମୁଖ୍ୟ ଆକର୍ଷଣ ପାଲଟିଛି। ଶିବ ପାର୍ବତୀଙ୍କ ବେଶରେ ଏହି ସାତ ବର୍ଷର ଭାଇ ଭଉଣୀଙ୍କୁ ଦେଖିବା ପାଇଁ ଦଣ୍ଡଯାତ୍ରାରେ ଭିଡ଼ ଜମିଥିଲା। ନୟାଗଡ଼ ବ୍ଲକ ସଠିଆପଲ୍ଲୀ ଗାଁର ବାଲୁକେଶ୍ୱର ଦଣ୍ଡ ଠାକୁରଙ୍କ ଏକୋଇଶ ଦିନିଆ ଦଣ୍ଡନାଚରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ସାତ ବର୍ଷୀୟ ଏହି ଭାଇ ଭଉଣୀ ହେଉଛନ୍ତି ସଠିଆପଲ୍ଲୀ ଗାଁର କାହ୍ନୁଚରଣ ସ୍ୱାଇଁଙ୍କ ପୁଅ ବାଦଲ ସ୍ୱାଇଁ ଏବଂ ମୁରଲୀଧର ସ୍ୱାଇଁଙ୍କ ଝିଅ ବର୍ଷା ସ୍ୱାଇଁ। ଶିବ ପାର୍ବତୀ ବେଶ ପରିଧାନ କରି ଦଣ୍ଡଯାତ୍ରାରେ ନାଚ କରିବା ପଛରେ ରହିଛି ଭାଇ ଭଉଣୀଙ୍କ ଜିଦ୍, ଆଉ ସେହି ଜିଦ୍ ସେମାନଙ୍କୁ ସଫଳ ଶିଶୁ କଳାକାରର ମାନ୍ୟତା ଦେଇଛି। ଦଣ୍ଡ ନାଚ ପାଇଁ ଯେତେବେଳେ ଆଖଡ଼ା ଚାଲିଥିଲା, ଏହାକୁ ଦେଖି ବାଦଲ ଓ ବର୍ଷା ନିଜେ ନାଚିବାକୁ ଜିଦ୍ ଧରିଥିଲେ। ଜେଜେବାପା ଦଣ୍ଡଯାତ୍ରାର ନିର୍ଦ୍ଦେଶକ ଥିବାରୁ ନାତି ନାତୁଣୀଙ୍କୁ ନାଚ ଶିଖାଇଥିଲେ। ବାରମ୍ବାର ଅଭ୍ୟାସ ଏବଂ ମନରେ ଉତ୍ସାହ ଭରିବା ପାଇଁ ହିଁ ମଞ୍ଚରେ ନୃତ୍ୟ ପରିବେଷଣ କରିବାକୁ ସକ୍ଷମ ହୋଇଥିଲେ ଉଭୟେ। ଏତେ କହିବି, ଯେହେତୁ ମୋ ପୁଅ ଆଉ ଝିଆରୀ, ତାଙ୍କ ବୟସ ହେଉଛି 7 ବର୍ଷ, ସେମାନେ ଶିବ ପାର୍ବତୀ ଭୂମିକାରେ ଅଭିନୟ କରିବାକୁ ବହୁତ ଭଲ ପାଆନ୍ତି। ଶିବ ଠାକୁରଙ୍କୁ ପୂଜା କରନ୍ତି। ବିଭିନ୍ନ ଗାଁକୁ ଗାଁ ବୁଲି ଆମର ଯେଉଁ ଦଣ୍ଡ ନାଚ ଯାଏ, ସେ ନାଚରେ ପ୍ରଥମେ ସେ ନୃତ୍ୟ ପରିବେଷଣ କରିବେ, ଆଉ ତାଙ୍କ ନାଚ ଦେଖି ଦର୍ଶକମାନେ ବି ବେଶ ଉପଭୋଗ କରନ୍ତି। ତାଙ୍କ ନାଚ ବହୁତ ପୁରସ୍କାର ବି ପାଆନ୍ତି। କୁନି ଶିବ ପାର୍ବତୀ ଆମର ବାଦଲ ଆଉ ବର୍ଷା ଅଭିନୟ କରୁଛନ୍ତି, ସେ ବହୁତ ଭଲ ଅଭିନୟ କରୁଛନ୍ତି। ସେଥିପାଇଁ ମୁଁ ଦେଖିବାକୁ ଆସିଛି, ଦେଖିଥିଲି ତାଙ୍କର ଭିଡ଼ିଓ ଗୋଟେ ଦେଖିଥିଲି, ବହୁତ ଭଲ ଲାଗିଲା, ସେଥିପାଇଁ ଦେଖିବାକୁ ଆଜି ଆସିଛି। ଏଭଳିଆ ନୃତ୍ୟ ପରିବେଷଣ କରିବା ପଛରେ ମୁଁ ଭାବୁଛି ଯେ ତାଙ୍କ ବାପା ଆଉ ଜେଜେବାପାଙ୍କର ବହୁତ ଭଲ ହାତ ଅଛି, ଆଉ ଦଣ୍ଡ ଠାକୁରଙ୍କର ବି ଆଶୀର୍ବାଦ ଅଛି। ମୋତେ ନାଚ କରିବାକୁ ଭଲ ଲାଗୁଛି, ସେଥିପାଇଁ ମୁଁ ଗାଁ ଗାଁ ବୁଲିକି ନାଚ କରୁଛି। ଶିବ ପାର୍ବତୀକି ଆମେ ପୂଜା କରୁଛୁ, ତାଙ୍କର ଦଣ୍ଡ ନାଚରେ ଆମକୁ ନାଚ କରିବାକୁ ଭଲ ଲାଗୁଛି। ଆମକୁ ନାଚ କରିବା ପାଇଁ ଭଲ ଲାଗୁଛି, ଆମକୁ ଜେଜେବାବା ନାଚ ଶିଖେଇଛନ୍ତି, ଆମେ ଗାଁ ଗାଁ ବୁଲି ନାଚ କରୁଛୁ, ଆମକୁ ଦେଖିକି ଲୋକ ଖୁସି ହେଉଛନ୍ତି।